ନମସ୍କାର ଦର୍ଶକ ବନ୍ଧୁ। 19ରୁ ମେଟ୍ରିକ ପରୀକ୍ଷା, ତା ପୂର୍ବରୁ ବଡ଼ ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ହଁ ଦର୍ଶକ ବନ୍ଧୁ, ମାଧ୍ୟମିକ ଶିକ୍ଷା ପରିଷଦ ବିଏସ୍ଇ ଓଡ଼ିଶା ପରିଚାଳିତ ମେଟ୍ରିକ ପରୀକ୍ଷା ଆସନ୍ତା ଫେବୃଆରୀ 19 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥର ପରୀକ୍ଷାକୁ ତ୍ରୁଟି ଶୂନ୍ୟ ଓ ସୁଚାରୁ ଭାବରେ ଆରମ୍ଭ ପରିଚାଳନା କରିବାକୁ ବୋର୍ଡ ପକ୍ଷରୁ କଡ଼ା ପ୍ରସ୍ତୁତି କରାଯାଇଛି। ଏନେଇ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି ଯେ ଏଥର ସାରା ରାଜ୍ୟରେ 3082ଟି ପରୀକ୍ଷା କେନ୍ଦ୍ର ରହିବ। ପ୍ରାୟ 5,60,000ରୁ ଅଧିକ ଛାତ୍ରଛାତ୍ରୀ ଚଳିତ ବର୍ଷ ପରୀକ୍ଷା ଦେବେ। ପ୍ରଶ୍ନପତ୍ର ପାଇଁ 322ଟି ନୋଡାଲ ସେଣ୍ଟର ରହିବ। ପ୍ରଶ୍ନପତ୍ର ସୁରକ୍ଷା ନେଇ ବୋର୍ଡ ବିଶେଷ ଗୁରୁତ୍ୱ ଦେଇଛି। ଏଥିପାଇଁ 322ଟି ନୋଡାଲ ସେଣ୍ଟର ସୃଷ୍ଟି କରାଯାଇଛି, ଯେଉଁଠାରେ ପ୍ରଶ୍ନପତ୍ର ଓ ଉତ୍ତର ଖାତା କଡ଼ା ସୁରକ୍ଷା ରଖାଯିବ। ସମସ୍ତ ନୋଡାଲ ସେଣ୍ଟର ଏବଂ ପରୀକ୍ଷା କେନ୍ଦ୍ର ସିସିଟିଭି ନଜର ରହିବ। ପ୍ରଶ୍ନପତ୍ରରେ କ୍ୟୁଆର୍ କୋଡ୍ ଓ ୱାଟରମାର୍କ ବ୍ୟବହାର କରାଯାଇଛି, ଯାହା ମାଧ୍ୟମରେ ପ୍ରଶ୍ନପତ୍ର ପ୍ରଘଟ ହେଲେ ସହଜରେ ଚିହ୍ନଟ ହୋଇପାରିବ। ପରୀକ୍ଷାର 10 ଦିନ ପୂର୍ବରୁ ପ୍ରଥମେ କିଛି ଜିଲ୍ଲାକୁ ପ୍ରଶ୍ନପତ୍ର ପଠାଯିବା ଯୋଜନା ରହିଛି। ପରୀକ୍ଷା ସମୟସୂଚୀ: ଚଳିତ ବର୍ଷ ହାଇସ୍କୁଲ ସାର୍ଟିଫିକେଟ୍, ସଂସ୍କୃତ ମଧ୍ୟମା ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଏକ ସଙ୍ଗେ ଅନୁଷ୍ଠିତ ହେବ। ଫେବୃଆରୀ 19 ପ୍ରଥମ ଭାଷା, 21 ଫେବୃଆରୀ ଦ୍ୱିତୀୟ ଭାଷା, 23 ଫେବୃଆରୀ ତୃତୀୟ ଭାଷା, 25 ଫେବୃଆରୀ ବିଜ୍ଞାନ, 27 ଫେବୃଆରୀ ସାମାଜିକ ବିଜ୍ଞାନ, 2 ମାର୍ଚ୍ଚ ଗଣିତ। ସମସ୍ତ ପରୀକ୍ଷା ସକାଳୁ 9ଟାରୁ 11ଟା ଅଧେ ପର୍ଯ୍ୟନ୍ତ ଗୋଟିଏ ସିଟିଂରେ ହେବ। ଗଣିତ ପରୀକ୍ଷା ପାଇଁ ପରୀକ୍ଷାର୍ଥୀଙ୍କୁ ଅତିରିକ୍ତ 15 ମିନିଟ୍ ସମୟ ମିଳିବ। କମାଣ୍ଡ କଣ୍ଟ୍ରୋଲ ରୁମ୍ ଓ ଉଚ୍ଚସ୍ତରୀୟ ନିରୀକ୍ଷଣ: ପରୀକ୍ଷା ପରିଚାଳନା ପାଇଁ ବୋର୍ଡ ମୁଖ୍ୟାଳୟ କମାଣ୍ଡ କଣ୍ଟ୍ରୋଲ ରୁମ୍ ଖୋଲାଯିବ। ଏଥିସହ ପରୀକ୍ଷା ପ୍ରକ୍ରିୟାକୁ ନେଇ ମୁଖ୍ୟ ଶାସନ ସଚିବ ମଧ୍ୟ ସମୀକ୍ଷା କରିବେ। ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ କହିଛନ୍ତି ଯେ ପରୀକ୍ଷାକୁ ଶୃଙ୍ଖଳିତ ଓ ପାରଦର୍ଶୀ ଭାବେ ପରିଚାଳନା କରିବାକୁ ସମସ୍ତ ପ୍ରସ୍ତୁତି ସମ୍ପୂର୍ଣ୍ଣ ହୋଇଛି ଏବଂ ବୋର୍ଡ ନିର୍ଦ୍ଦେଶିକା ଅନୁଯାୟୀ ସମସ୍ତ ପ୍ରକ୍ରିୟା ଚାଲୁ ରହିଛି।